ଜୟ ଜଗନ୍ନାଥ ଦର୍ଶକ ଶ୍ରୋତା ବନ୍ଧୁ, ଆଜ୍ଞା ନମସ୍କାର। ମୁଁ ଆପଣଙ୍କର ଝିଅ ଗୀତା ଆପଣମାନଙ୍କୁ ଏହି ପବିତ୍ର ରାଧାଅଷ୍ଟମୀରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ହେ ଜ୍ଞାନୀ ଗୁଣୀ ଭଦ୍ରଭଦ୍ରା ମଣ୍ଡଳୀ, ଆଜି ଆମେ ଦେବୀ ରାଧାରାଣୀଙ୍କ ବିଷୟରେ କିଛି ଜ୍ଞାତ ଓ ଅଜ୍ଞାତ କଥା ଆମ ଜ୍ଞାତସାର ମଧ୍ୟକୁ ଆଣିବା। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ନୋଟିଫିକେସନ୍କୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ପାଇପାରିବେ। ଏକ ବିଶେଷ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆରାଧୟତି ଇତି ରାଧା। ରାଧା ପ୍ରକୃତି, ଶ୍ରୀକୃଷ୍ଣ ପୁରୁଷ। ପ୍ରକୃତି ପୁରୁଷର ମିଳନରେ ସୃଷ୍ଟି ଏ ବିଶ୍ୱ ବ୍ରହ୍ମାଣ୍ଡ। ଶ୍ରୀକୃଷ୍ଣ ଉଚ୍ଚାରଣରେ ଶ୍ରୀ ଉଚ୍ଚାରିତ ଶବ୍ଦ ହେଉଛି ନାରୀ ଶବ୍ଦ। ଆଉ ଏଇ ଶ୍ରୀ ହେଉଛନ୍ତି ସ୍ୱୟଂ ରାଧା। ରାଧା ବିନା କୃଷ୍ଣ, କୃଷ୍ଣ ବିନା ରାଧା ଅସମ୍ପୂର୍ଣ୍ଣ ଏବଂ ଅଭିନ୍ନ। ଆସନ୍ତୁ ରାଧାଙ୍କ ଜନ୍ମ କଥା ଜାଣିବା। ଦ୍ୱାପର ଯୁଗର କଥା। ମାତା କୀର୍ତ୍ତିଦା, ପିତା ବୃଷଭାନୁ ଥିଲେ ନିଃସନ୍ତାନ ଦମ୍ପତି। ସନ୍ତାନ ବିହୁନେ ଦୁଃଖରେ କାଳାତିପାତ ହୁଏ ସେମାନଙ୍କର। ଏକଦା ଉଷା କାଳରେ ବୃଷଭାନୁ ସ୍ନାନାଦି କାର୍ଯ୍ୟ ନିମନ୍ତେ ଯମୁନା ତୀର ଯାଇଥିଲେ। ସେଦିନ ଥିଲା ଭାଦ୍ରବ ମାସ ଶୁକ୍ଳ ଅଷ୍ଟମୀ ତିଥି। ସ୍ନାନ କାର୍ଯ୍ୟ ସମ୍ପାଦନ ସମୟେ ଏକ ସହସ୍ର ପାଖୁଡ଼ା ବିଶିଷ୍ଟ ପଦ୍ମପୁଷ୍ପ ଦୃଶ୍ୟମାନ ହେଲା। ବୃଷଭାନୁ ଉକ୍ତ ପୁଷ୍ପର ପାଖୁଡ଼ା ବିସ୍ତାରି ଦେଖନ୍ତି ତ ଏକ ସୁକୋମଳ ଶିଶୁକନ୍ୟା। ଉକ୍ତ ଶିଶୁକନ୍ୟାକୁ ନିଜ ସହ ନିଜ ଗୃହକୁ ନେଇ ଆସିଲେ। କିନ୍ତୁ କନ୍ୟାର ଚକ୍ଷୁ ମୁଦିତ ଅବସ୍ଥାରେ ଦେଖି ସେମାନେ ଅନ୍ଧ ବୋଲି ଭାବିଲେ। ହେଲେ ରାଧାଙ୍କ ଚକ୍ଷୁ ମୁଦିତର କାରଣ ଥିଲା, ସେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦିବ୍ୟ ଦର୍ଶନ ପ୍ରଥମେ କରିବାକୁ ଚାହୁଁଥିଲେ। କନ୍ୟା ପ୍ରାପ୍ତିର ଖୁସି ଅବସରରେ ବୃଷଭାନୁ ଏବଂ କୀର୍ତ୍ତିଦା ଏକ ଉତ୍ସବର ଆୟୋଜନ କଲେ। ଏହି ଉତ୍ସବକୁ ନିଜର ଅନ୍ତରଙ୍ଗ ବନ୍ଧୁ ନନ୍ଦରାଜା ଏବଂ ଯଶୋଦାଙ୍କୁ ଡାକିଥିଲେ। ସେମାନେ ମଧ୍ୟ ନିଜ ପୁତ୍ର କୃଷ୍ଣଙ୍କ ସହ ସେଠାକୁ ଆସିଥିଲେ। ଏହି ଉତ୍ସବରେ ରାଧାକୃଷ୍ଣଙ୍କର ଦିବ୍ୟ ସ୍ପର୍ଶ ଏବଂ ଦର୍ଶନ ପ୍ରାପ୍ତ କରି ନିଜର ମୁଦିତ ଚକ୍ଷୁ ଖୋଲିଥିଲେ। ହଁ ଆଜ୍ଞା, ଇଏ ତ ଥିଲା ରାଧାରାଣୀଙ୍କ ଜନ୍ମ କଥା। ରାଧାକୃଷ୍ଣଙ୍କ ପ୍ରେମ ଥିଲା ସ୍ୱର୍ଗୀୟ, ଅପ୍ରାକୃତ, ଯାହା ଆମେ ଆମ ସାଧାରଣ ଚକ୍ଷୁରେ ଜାଣିବା ସମ୍ଭବ ନୁହେଁ। ଏଥିପାଇଁ ଆମକୁ ଯୋଗ ସାଧନାର ଆବଶ୍ୟକତା ଅଛି। ରାଧାଙ୍କ ବିଷୟରେ ଅନେକ ଜାଣିବା କଥା ମୁଁ ନେଇ ଆସିବି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟିକୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପ୍ରଣାମ।